10 ଦୋଳ ପରେ 21 ଦିନ ପୀଠରେ ଲାଗିବ ନାଟ। ସଙ୍ଗାତ ଲୋ ପୀଠରେ ଲାଗିବ ନାଟ। ଗୁପତ କୋଠିରେ ଦଣ୍ଡ ଜିଆଇବେ ବନ୍ଦାପନା କରି ଘଟ। ପାଟ ଦଣ୍ଡୁଆକୁ ଦେଖ ଦେଖ ହାତେ ଧରିଛନ୍ତି ଆଜ୍ଞା ଛାଟ। 16 ପାଟୁଆଙ୍କୁ ଧୂଳିରେ ଗଡ଼ାଇ ପଢ଼ାନ୍ତି ଗୁପତ ପାଠ। ସଙ୍ଗାତ ଲୋ ପଢ଼ାନ୍ତି ଗୁପତ ପାଠ। কুশ গণ্ঠি চম্পা ফুল খোসি উপাসিয়া সর্বে মিশি। সঙ্গাত লো উপাসিয়া সর্বে মিশি। পানি তোଳି সারি পଣା সারুথিবে। পানি তোଳି সারি পଣା সারুথিবে। ଈଶ୍ୱର ପାର୍ବତୀ ଚିନ୍ତି ଖରା ହେଉଥିବ ଟାଇ ଟାଇ। ଜାଞ୍ଜି ପିଟୁଥିବ ଝାଇ ଝାଇ। ଭକତଙ୍କୁ ମା ମୁଦା ଦେଉଥିବ। ଭକତଙ୍କୁ ମା ମୁଦା ଦେଉଥିବ। ଖଣ୍ଡା ଧରି ଉଭା ହୋଇ ସଙ୍ଗାତ ଲୋ ଖଣ୍ଡା ଧରି ଉଭା ହୋଇ। ଅଙ୍ଗେ ଅଙ୍ଗେ କିଏ କଣ୍ଟା ଫୋଡୁଥିବ। ଅଙ୍ଗେ ଅଙ୍ଗେ କିଏ କଣ୍ଟା ଫୋଡୁଥିବ। ରୋଗ ଶୋକ ଦୂର ପାଇଁ ନିଆଁରେ ଚାଲିବେ ଖଣ୍ଡାରେ ଚଢ଼ିବେ। ନିଆଁରେ